ଆପଣମାନଙ୍କୁ ଆଜି ପୋଇ ଆଉ ବୁଟ ଡାଲିର ତରକାରୀ ମୁଁ ଦେଖେଇବି। ଚାଲନ୍ତୁ ଆମେ ବାଡ଼ିକି ଯିବା। ଆଗେ ଦେଖନ୍ତୁ କେତେ ସୁନ୍ଦର ପୋଇ ହେଇଛି। ବର୍ଷା ଦିନ ପୋଇ ସବୁ ପୁରା ମାନେ ଛନଛନିଆ ହେଇଛି। ଆମେ କାଟିକି ନେଇକି ଆସିବା, ତାକୁ ଭଲକି ଧୋଇଦେବା। ବାଡ଼ିର ଲଗେଇଥିବା ଫଳ କିମ୍ବା ପନିପରିବା କାଟିବା ଯେଉଁ ଖୁସି ଥାଏ, ରୋଷେଇ କରି ଖାଇଲେ ତ ତାର ମଜା କିଛି ଅଲଗା ଥାଏ। ପୋଇ ସବୁ ମୁଁ ଧୋଇକି ନେଇ ଆସିଲି। ଏଠି ମୁଁ ବୁଟ ଡାଲି ଭିଜେଇକି ରଖିଥିଲି, କୁକରରେ ଦେଇଦେବା। କଖାରୁ ଦେଇଦେବା, ଆଳୁ ଦେଇଦେବା, ଲୁଣ ହଳଦୀ ଦେଇ ଗୋଟେ ସିଟି ଦେଇଦେବା। ତାପରେ ଏଠି ତେଲ ଦେବା, ଶୁଖିଲା ଲଙ୍କା, ଜିରା, ପିଆଜ ଦେଇଦେବା, ଅଦା ରସୁଣ ଛେଚା ଦେଇଦେବା, ତାକୁ ଭଲକି କଷିଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ ଦେଇ ଭଲକି କଷିଦେବା। ତାପରେ ଟମାଟୋ ଦେଇଦେବା। ଟମାଟୋ ଟିକେ କଷି ହେଇସାରିଲା ପରେ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ଆମେ ଡାଲିରେ ଲୁଣ ଦେଇଛେ, ଏଥିରେ ଅଳ୍ପ ଟିକେ ଲୁଣ ଦେବା। ତାପରେ କଷି ହେଇସାରିଲା ପରେ ପୋଇ ତକ ପକାଇଦେବା। ପୋଇ ଆମର ଟିକେ କଷି ହେଇସାରିଲା ପରେ ପରିବା ତକ ସବୁ ଢାଳିଦେବା। ତାକୁ ଟିକେ ଘୋଡ଼େଇ ଦେବା। ଦେଖିବେ ତରକାରୀଟି ବହୁତ ବଢ଼ିଆ ଲାଗିବ। ଆମର ତରକାରୀ ରେଡ଼ି ହେଇଗଲା। ଏଠି ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଇସାରିଲେ ଦେଖିବେ ବୁଟ ଡାଲି ଆଉ ପୋଇର ତରକାରୀ ବହୁତ ଟେଷ୍ଟ ଲାଗିବ।